ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ପ୍ରତ୍ୟେକ ତିଥିରେ ଆକ୍ଚୁଆଲି କ'ଣ କରିବା କଥା। ଆମର ପ୍ରତିପଦ ଠାରୁ ତିଥି ଆରମ୍ଭ ହେଉଛି, ଅମାବାସ୍ୟା ହେଉଛି ପ୍ରତିପଦ, ତାପରେ ଯାଉଛି କେଉଁ ପର୍ଯ୍ୟନ୍ତ, ଅମାବାସ୍ୟା ପରେ ପ୍ରତିପଦ ହୋଇକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବ, ପୂର୍ଣ୍ଣିମାର ପ୍ରତିପଦ ପରେ ଅମାବାସ୍ୟା ପର୍ଯ୍ୟନ୍ତ ଆସିବ। ପ୍ରତିପଦ ଠାରୁ ଚତୁର୍ଦ୍ଦଶୀ ଇଏ କନଷ୍ଟାଣ୍ଟ ରହୁଛି, ଗୋଟେ ରହୁଛି ଅମାବାସ୍ୟା, ଗୋଟେ ରହୁଛି ପୂର୍ଣ୍ଣିମା। ମୁଁ ପ୍ରଥମେ କହିଦେଉଛି ପୂର୍ଣ୍ଣିମା ଏବଂ ଅମାବାସ୍ୟା କଥା। ଅମାବାସ୍ୟା ତିଥିରେ ଆପଣ କ'ଣ କରିବେ, କିଛି ମିଠା ଜାତୀୟ ଦ୍ରବ୍ୟ, ବିଶେଷ ଭାବରେ ମହୁକୁ ଆପଣ ଆଡ଼୍ କରିବେ। ଗୋଟେ ଚାମଚ ମହୁ ହେଉ ପଛେ ଆପଣଙ୍କର ଅସୁସ୍ଥ ବୃକ୍ଷ ମୂଳରେ ଗୋଟେ ଚାମଚ ମହୁ ଢାଳିଦେବେ। ଯଦି ମହୁଟା ଆଭେଲେବୁଲ୍ ନହେଲା ଆମ ଲାଇଫ୍ରେ, ନା ଫାର୍ଷ୍ଟ କଥା ମୁଁ କହିଦେଉଛି, ଆମ ଲାଇଫ୍ରେ ବହୁତ ବହୁତ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି। କଳିଯୁଗର ଗୋଟେ ଜିନିଷ ହେଉଛି ଦାନ ପୁଣ୍ୟକୁ ଆପଣ ଯେତେ ଫୋକସ୍ କରିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ସେତେ ହେବ, ଆପଣଙ୍କର ଧନ ବଢ଼ିବ। ହଁ, ମାନେ ଆମେ ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ ଧନ ଯାହା ଆସିବ, ଆମେ ଧନକୁ ବାଣ୍ଟିଲେ ଧନ ଅଧିକ ବଢ଼ିବ, ବଢ଼ିବ କି ନାହିଁ? ଆମେ ଯଦି ପାଠଟା ପଢ଼ିଲେ, ଆମେ ଗୋଟେ UPSC ପାଇଁ ପ୍ରିପେୟାର କରୁଛନ୍ତି, ଆମେ ବିଭିନ୍ନ ପ୍ରକାରର ପାଠ, ବହୁତ ପାଠ ପଢ଼ିଲେ ସବୁ ପ୍ରକାରର ନଲେଜ୍କୁ ଆମେ ଜାଣିଲେ, ଜାଣିଲା ପରେ ଆମେ ତା ଉପରେ ଆମେ ଏକ୍ଜାମ୍ ଦେଲେ, ସବୁ ପାଠକୁ ଜାଣିଥିଲେ ସେଇଟାକୁ ଆମେ କାଢ଼ିଲେ, ଆମର ଭିତରୁ ସେଇଟା ବାହାରିଲା, ତେବେ ତ ଆମେ ସେଇଟା ରାଙ୍କ 1, 2, 3, 4 ରହିକି ଆମେ UPSC କ୍ୱାଲିଫାଇ କରୁଛନ୍ତି କି ନାହିଁ? ଆମେ ନିଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଆମେ ଏତେ ଥର ହୋଇଯାଇଛନ୍ତି, ଏତେ ପାଠ ପଢ଼ିଛନ୍ତି ତାକୁ, କି ଆମର ଯାହା କୋଶ୍ଚିନ୍ ଆସିଲା ଆମେ ତାକୁ ଦେଲେ, ତା ଆନ୍ସର୍ ଦେଲେ ତ ଆମେ ପାଇଲେ। ଏକ୍ଜାକ୍ଟଲି ଜିନିଷ ହେଉଛି ଏଇଆ, ଆମେ ମାଆ ଲକ୍ଷ୍ମୀଙ୍କର ପୂଜା କରିବା, ଠିକ୍ ଅଛି, ମାଆଙ୍କର ଆଶୀର୍ବାଦ ମିଳିବ, ମାଆଙ୍କର ଆଶୀର୍ବାଦ ମିଳିବ, ମାଆ ଦେବେ। କିନ୍ତୁ ସବୁ ଆମେ ଆମେ ଯେଉଁ ପବନଟା ନେଉଛନ୍ତି, ଆମେ ନିଜେ ପବନ ତିଆରି କରୁଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଆମେ ନିଜେ ତିଆରି କରୁଛନ୍ତି, ଧାନ ଚାଉଳ ପରିବା ସବୁ ଠିକ୍ ନିଜେ ତିଆରି କରୁଛନ୍ତି କହୁନାହାନ୍ତି? ଆମେ ଯେଉଁ କପଡ଼ା ପିନ୍ଧୁଛନ୍ତି ଆମେ ନିଜେ ତିଆରି କରୁଛନ୍ତି, କାହା ଦ୍ୱାରା କରୁଛନ୍ତି? ଆମେ ଭାବିବା କି ଆମେ ପେ କରୁଛନ୍ତି, ଆମେ ତ ପବନ ପାଇଁ ପେ କରୁଛନ୍ତି କି କରୁନାହାନ୍ତି? ନା ଜଳ, ସମୁଦ୍ରର ଜଳ ପାଇଁ କିଛି ପେ କରୁଛନ୍ତି କରୁନାହାନ୍ତି? ତ ପ୍ରକୃତି ସହିତ ସବୁ ଜିନିଷ ରହିଛି, ଆମେ ଯେତେ ଦେବା ସେତେ ପାଇବା। ପ୍ରତିପଦା ଯେତେବେଳେ ଅମାବାସ୍ୟାର ତିଥି ଆସୁଛି ନା, ଆପଣ ଅମାବାସ୍ୟା ତିଥିରେ ଗୋଟେ ଚାମଚ ମହୁ, ମହୁ ଟିକେ ଆପଣ ଅସୁସ୍ଥ ବୃକ୍ଷ ମୂଳରେ ଢାଳିଦେବେ, ନହେଲେ ୱାଇନ୍ ଢାଳିବେ, ବହୁତ ଫାଷ୍ଟ ଆପଣଙ୍କର କାର୍ଯ୍ୟ ହେବ। ପୂର୍ଣ୍ଣିମା ତିଥିରେ ଅସୁସ୍ଥ ବୃକ୍ଷ ମୂଳରେ ଆପଣ ଘିଅ ଦୀପ ଅର୍ପଣ କରିବେ। ଏଇଟା ଗଲା ପୂର୍ଣ୍ଣିମା ଏବଂ ଅମାବାସ୍ୟାର କଥା ଗଲା। ଅମାବାସ୍ୟାରେ ଏଇ ଦୁଇଟାରେ ଯେଉଁଟା ହେଲେ କରିବେ, ନହେଲେ ପୂର୍ଣ୍ଣିମାରେ ଆପଣ ଘିଅ ଦୀପ ବୃକ୍ଷ ମୂଳରେ ଢାଳିବେ। ପ୍ରତିପଦା ଯେଉଁ ତିଥି ରହିଛି, ପ୍ରତିପଦା ତିଥିରେ ଆପଣ ଯେଉଁ ବୁଲା କୁକୁରମାନଙ୍କୁ ଆପଣ କିଛି ଖାଇବାକୁ ଦେବେ, ପ୍ରତିପଦା ତିଥିରେ ଖାଇବାକୁ ଦେବେ। ଦ୍ୱିତୀୟ ତିଥିରେ କୌଣସି ନାରୀ ଅଛନ୍ତି, ଯେଉଁଠି ଝିଅମାନେ, ନାରୀ ବିଶେଷ ଭାବରେ ବିବାହିତା ନାରୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛି ନ ଦେଇପାରିଲେ, କାହାର ଦ୍ୱିତୀୟ ତିଥିରେ କୌଣସି ନାରୀଙ୍କ ମନରେ କଷ୍ଟ ଦେବେ ନାହିଁ, ବା ନାରୀ ଅସହାୟ ନାରୀମାନଙ୍କୁ କିଛି ଗିଫ୍ଟ କରିବେ, ମାନେ ଖାଦ୍ୟ ହେଉ, କପଡ଼ା ହେଉ, କିଛି ଜିନିଷ ଆପଣ ତାଙ୍କୁ ଗିଫ୍ଟ କରିବେ। ତୃତୀୟ ତିଥିରେ ପକ୍ଷୀମାନଙ୍କୁ ଆପଣ କିଛି ଖାଦ୍ୟ ଖାଇବାକୁ ଦେବେ। ଚତୁର୍ଥୀ ତିଥିରେ ଯେଉଁମାନେ ସବୁ ମାନେ ସାଇଡ଼୍ରେ ସବୁ ଯେଉଁ ପୋକ ଜୋକ ସବୁ ଘରର ବାହାର ଜାଗାରେ, କିଛି ବୁରା ଆପଣ ପକାଇଦେବେ। ପଞ୍ଚମୀ ତିଥିରେ ହୁଙ୍କାରେ ଚିନି ଦେବେ, ଯଦି ହୁଙ୍କା ଜାଗା ଥିବ ସେଠି ଆପଣ ଚିନି ଦେଇଦେବେ। ଷଷ୍ଠୀ ତିଥିରେ ଆପଣ ସୂର୍ଯ୍ୟଙ୍କୁ ମିଠା ଜଳ ଦେବାକୁ ଜମା ବି ଭୁଲିବେ ନାହିଁ। ସପ୍ତମୀ ତିଥିରେ ଆପଣ ବେଲ ଗଛ ମୂଳେ ଘିଅ ଦୀପ ଜାଳିବାକୁ ଭୁଲିବେ ନାହିଁ। ଅଷ୍ଟମୀ ତିଥିରେ ଛୋଟ ଛୋଟ କନ୍ୟାମାନଙ୍କୁ ମିଠା ଦେବାକୁ ଭୁଲିବେ ନାହିଁ। ନବମୀ ତିଥିରେ ଆପଣ ଜଳ ଗୋଟେ ପାତ୍ରରେ କୌଣସି ଖୋଲା ଜାଗାରେ ରଖିବେ, ଯିଏ ପିଉଛନ୍ତି ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରିକି ପଶୁପକ୍ଷୀ ଯିଏ ପିଉଛନ୍ତି, ନବମୀ ତିଥିରେ ଆପଣ ଜଳ ରଖିବେ। ଦଶମୀ ତିଥିରେ ଆପଣ କ'ଣ କରିବେ, କୌଣସି ମନ୍ଦିର, ଦେବୀ ମନ୍ଦିର, ମାଆଙ୍କର ଯେଉଁ ରହିଲା ଦେବୀ ମନ୍ଦିର, ସେ ଜାଗାରେ ଆପଣ ଝାଡ଼ୁ ପୋଛା କରିବେ, ଏବଂ ଝାଡ଼ୁ ପୋଛା କରି ମନ୍ଦିରରେ କିଛି ସେବା କାର୍ଯ୍ୟ କରିବେ, କିଛି ଦାନ ପୁଣ୍ୟ କରିବାକୁ ଭୁଲିବେ ନାହିଁ। ଏକାଦଶୀ ତିଥିରେ ଆପଣ ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଜାଳିବେ। ଦ୍ୱାଦଶୀ ତିଥିରେ ଆପଣ କୌଣସି ନା କୌଣସି ଶସ୍ୟ ଜାତୀୟ ଜିନିଷ ଆପଣ କାହାକୁ ଦାନ କରିବେ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କ ପାଖରେ ଘିଅ ଦୀପ ଅର୍ପଣ କରିବା ସହିତ ଚନ୍ଦନ ଅର୍ପଣ କରିବେ। ଚତୁର୍ଦ୍ଦଶୀ ତିଥିରେ ରାସ୍ତା ସଫା କରୁଥିବା କୌଣସି ବ୍ୟକ୍ତି ଯିଏ ରହିଛନ୍ତି, ତାଙ୍କୁ ଲୁଣି ଖାଦ୍ୟ ଦେବାକୁ ଭୁଲିବେ ନାହିଁ। ଏହି ତିଥିରେ ଏସବୁ କରିବା ଦ୍ୱାରା ଆପଣଙ୍କର ଆପଣ ଯେଉଁଟା ଆପଣ ଯେଉଁ ତିଥିରେ ଜନ୍ମ ହୋଇଛନ୍ତି ନା, ସେଇ ତିଥିକୁ ଧରନ୍ତୁ ଏବଂ ସେଇ ତିଥିରେ ରେଗୁଲାର ପ୍ରତ୍ୟେକ ମାସରେ ସେଇ କାର୍ଯ୍ୟ କରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।